ଏଇଟା ଦେଖୁନ୍ ଆଜ୍ଞା, ଦିନୁ ଦିନକେ ବଢତେ ଲେଖା ଯାଉଛି। କିଟ୍ କଲେଜ ହଉ, ଫକୀର ମୋହନ କଲେଜ ହଉ, ଆର୍ ଦୁନିଆର ଜିନିଷ ଘଟଣା ମାନେ ଘଟତେ ଲେଖା ଓଡ଼ିଶାରେ ଯାଉଛି। ଆଜିକାଲି ତ ଫ୍ୟାନ୍ ବାଗିରେ ଗୁରୁକେ ଲୋକ ଆମର ଯେନ୍ ଛାତ୍ରଛାତ୍ରୀ ମାନେ ଭାଇ ବସଲେ ନ, କିଏ ଗୁରୁ ସାଙ୍ଗେ ସେଲ୍ଫି ନେଇ ପାରେ, ଗୁରୁ ସାଙ୍ଗେ କିଏ ବୁଲିମି ବୋଲିକରି କହୁଛେ। ମୁଇଁ ବୋଲୁଛେ ବିଜେପି କେ ଦାୟୀ କରୁଛେ, ସେ ବୋଲୁଛେ ବିଜେଡି କେ ଦାୟୀ କରୁଛେ, ସେ ବୋଲୁଛେ କଂଗ୍ରେସ କେ ଦାୟୀ କରୁଛେ। ମା ବାପା ବି ଟିକେ ଯାଇକରି ପଚରାବାର କଥା ଯେ ତୁ ଆଜି କାଣା ପଢଲୁ, କାଣା କାଣା କରିକରି ଆସିଛୁ। ଟୋଟାଲି ଇନକ୍ୱାରି ଘରର ଲୋକ ବି କରବାର ଦାୟିତ୍ୱ ରହିଲା। ଆମେ ଖାଲି ସରକାର ଉପରେ କି ପ୍ରଶାସନକେ କହିଦେଲେ ବି ନାଇଁ। Welcome ଆପଣଙ୍କୁ ଆମର କାର୍ଯ୍ୟକ୍ରମ ଯୋଉ ଅଛି ସମ୍ବଲପୁରୀ ଚର୍ଚ୍ଚାରେ। ଯୋଉ ନାରୀ ନିର୍ଯାତନା କେସ୍ ମାନେ ଯୋଉ ଏବେ ଆସୁଛି, ଫକୀର ମୋହନ କଲେଜର ହେଇଥିଲା, ଆଉ ଗୋଟେ କଲେଜର ବି ସମାନ ଜିନିଷ ନାରୀ ନିର୍ଯାତନା କେସ୍ ଆସିଥିଲା। ଓଡ଼ିଶା ବାହାରେ ବି ସମାନ ଜିନିଷ ହଉଛି, ଓଡ଼ିଶାରେ ବି ଧୀରେ ଧୀରେ ଏଇ କେସ୍ ମାନେ ବଢୁଛି। ପଲିଟିକାଲ ପାର୍ଟି ମାନେ ଏଇଟାକୁ ଯୋଉ ପଲିଟିକାଲ ବିଷୟ ନେଇକିନା ଖାଲି ଆକୁ ତାକୁ ଦୋଷ ଦଉଛନ୍, କେମିତି ସମାଧାନ କାଢି ହେଇକିନା ଆର କେମିତି କରିହବ ଗୋଟେ ସମାଧାନ, ଏଇଟା କେମିତି ରୋକି ହବ ଜିନିଷଟା, ତା ବିଷୟରେ ଚର୍ଚ୍ଚା କରିବା ଆମ। ଜୟ ଜଗନ୍ନାଥ, ନମସ୍କାର। ଏଇଟା ଦେଖୁନ୍ ଆଜ୍ଞା, ଦିନୁ ଦିନକେ ବଢତେ ଲେଖା ଯାଉଛି ନାରୀ ନିର୍ଯାତନାଟା। ଏଇଟା ସେଟା କିଟ୍ କଲେଜ ହଉ, ଫକୀର ମୋହନ କଲେଜ ହଉ, ଆର୍ ଦୁନିଆର ଜିନିଷ ଘଟଣା ମାନେ ଘଟତେ ଲେଖା ଓଡ଼ିଶାରେ ଯାଉଛି। ମୁଇଁ ବୋଲୁଛେ ବିଜେପି କେ ଦାୟୀ କରୁଛେ, ସେ ବୋଲୁଛେ ବିଜେଡି କେ ଦାୟୀ କରୁଛେ, ସେ ବୋଲୁଛେ କଂଗ୍ରେସ କେ ଦାୟୀ କରୁଛେ। ତ ଏଇ ଜିନିଷଟା ପାର୍ଟି ପଲିଟିକ୍ସ ନାଇଁ ହେବା କଥା। ମୋର ହିସାବରେ ସର୍ବଦଳୀୟ ବୈଠକ ଡକାଯାଉ ଆଉ ତାଙ୍କୁ ସେଇ ଉପରେ ଆଲୋଚନା କରାଯାଉ। ଆଜ୍ଞା, ମହିଳା ଆଉ ପୁରୁଷ ସମାନ ପଡିଛୁ, କିନ୍ତୁ ସମ୍ମାନ ଦେବାଟା ଆମେ ନାଇଁ ଶିଖେ ଆଜ୍ଞା। ଇଏ ରାଜନୈତିକ ସ୍ତରରେ ଆଉ ପ୍ରଶାସନ ସ୍ତରରେ କଣ କରିହବ? କେସ୍ ମାନେ ଯୋଉ ଦିନକୁ ଦିନ ବଢୁଛି, କଣ କଲେ ତାକୁ କଣ୍ଟ୍ରୋଲ କରିହବ? ମୁଇଁ କାହାର ଘର କହିବାର ଲାଗି ନାଇଁ ଚାହବା, ଆଗର ଅପେକ୍ଷାରୁ ସରକାର କିନ୍ତୁ ତୁରନ୍ତ ଆକ୍ସନ ମାନେ ନଉଛନ୍। ତାହେଲେ ଆକ୍ସନ ତାହେଲେ ଠିକ ନିଆଯାଉଛେ, ଠିକ ଠାକ ହିସାବରେ ନିଆଯାଉଛି। ଦେଖୁନ୍, ଏବେ ଗୋଟେ ଘଟଣା ଘଟିଗଲା 2-3 ଦିନ ତଳେ। ଛାତ୍ର ନେତା ଜଣେ କଂଗ୍ରେସର ଉଦିତ ପ୍ରଧାନ, ସେ ଗୋଟେ ଛାତ୍ରୀକୁ ଦୁଷ୍କର୍ମ କରି କରି ତାଙ୍କୁ ତରବରିଆ ଭାବରେ ଆଜ୍ଞା ଆମର କଂଗ୍ରେସଟା ନିଲମ୍ବନ କରିଦେଲା। ନିଲମ୍ବନ କରିଦେଲେ ଲାଭଟା କାଣା ମିଳିଥିବା ବା ମିଳିଯାଇଥିଲା ଆଜ୍ଞା? ସେମାନେ ଯାଇକରି କଂଗ୍ରେସ ବାଲା ଯାଇକରି ଯଦି ଦେଇଥିତେ ତାଙ୍କର ଉପରେ ସେମାନେ ଏତଲା ବୋଲେ ଆମେ ଭାବିଥିଲୁ, ହଁ, ତାଙ୍କର ଉପରେ ଏତଲା ଦିଆଗଲା ବୋଲି, କିନ୍ତୁ ସେ ଗିରଫ ହେଲେ। ତାଙ୍କ ବିରୁଦ୍ଧରେ ଆସିଥିଲା ଏଇ ଅଭିଯୋଗ ବୋଲିକି ତାକୁ ନିଲମ୍ବନ କରି ଦିଆଗଲା ପାର୍ଟିରୁ। ନିଲମ୍ବନ ଖାଲି ପାର୍ଟିରୁ ନିଲମ୍ବନ କଲେ। ସନ୍ଦେହ ବୋଲିକି ନା ନାଇଁ ସତରେ ତାହେଲେ ଥିଲା? ନାଇଁ, ଅଭିଯୁକ୍ତ ସେ, ତାଙ୍କ ନାଁରେ ଏତଲା ଦିଆଗଲା। ତାପରେ ତାକୁ ରାତି 12ଟାରେ ପୋଲିସ ଗିରଫ କରାଗଲା। ତାହେଲେ ଯୋଉ ମହାନା ବଜେଇଛନ୍ତି କଣ ଜିନିଷ? ଏଟା ପଲିଟିକ୍ସ ଗୋଟେ। ଆପଣଙ୍କୁ ଗୋଟେ ଇସ୍ୟୁଟେ ମତେ ଦରକାର। କାଲି କାଲି ରୋକ ଠୋକ ହିସାବରେ ଆମର ବିଶ୍ୱ ସଭାପତି ଯେନ୍ ଅଛନ୍, ଆମକେ ଏଇଟା ଗୋଟେ ସଞ୍ଜୀବନୀ ମିଳୁଛି। ତାର ଅର୍ଥଟା କାଣା? ତୁମକେ ପଲିଟିକ୍ସରେ ଏଇଟା ଗୋଟେ ରାଜନୀତି କରବାର ଲାଗି ତମେ ଗୋଟେ ଚଳେଇଛ। ଆର୍ କାଣା ଯେନ୍ତା କି କହୁଛନ୍ ଅନାସ୍ଥା ପ୍ରସ୍ତାବକେ ଆମେ ଆନମୁ ବୋଲିକରି, ଆଜ୍ଞା, ଏଇଟା କରାଯିବ, ଆମେ ମନା ନାଇଁ। ଏଟାକେ ରୋକା ଯାଇ ପାରବା, ବନ୍ଦ କରାଯାଇ ପାରବା, ସେ ପ୍ରକାର କିଛି ଆଇନ ଆନବାର ଲାଗି ସରକାର କେ ମାନେ କହିତେ ଜନସାଧାରଣ। ଆମେ ଓଡ଼ିଶା ବନ୍ଦ କରିଦେଲେ କାଣା ଜଣଙ୍କର ଇଜ୍ଜତ କି ସେ ମରିଗଲେ ଫେରି আসবা? କଣ ଭାବୁଛନ୍ କଲେ ତାର କଣ୍ଟ୍ରୋଲ କରିହବା ଏଇ ଜିନିଷ? ଗୋଟେ ପ୍ରକାର କିଛି ଗୋଟେ ଏନ୍ତା ଆଇନ ଅଣା ଯାତା ଏଇ ପ୍ରତି ଯେ ଲୋକ ଭୟଭୀତ ହେତେ। କଡା ନିୟମ ତ ନାରୀ ବିଷୟରେ ତ ବହୁତ ଅଛି ବୋଧେ ବି। ଦେଖବାକେ ତ ନାଇଁ ମିଲବାର, ଲେଖା ପଢାରେ ସିନା ହଉଛି। ଦିନୁ ଦିନକେ ବଢତେ ଯାଇଛେ ଯୋଉ ଆଜ୍ଞା। ସେ ରୁଲ ବହୁତ ଅଛି ଆଜ୍ଞା। ଏନ୍ତା ଦେଖବା ବେଲେ ହାଇକୋର୍ଟ, ତାପରେ ସୁପ୍ରିମ କୋର୍ଟରୁ ବି ବହୁତ ରୁଲ ରେଗୁଲେସନ ଅଛି। ନାଇଁ, କିଏ ମାନୁଛେ ସେଟା କି ଟାଇମ ଲାଗବା। ସାମାଜିକ ସ୍ତରରେ ତାହେଲେ କଣ କରିହବ? ସାମାଜିକ ସ୍ତରରେ ବେଲେ ଆଜ୍ଞା, ଗୋଟେ କଥା ମୁଇଁ କହିବାର ଲାଗି ଚାହେଁ। ଘରର ପରିବାର ଯେନ୍ ଅଛନ୍ ଅଭିଭାବକ ମାନେ, ସେମାନେ ଦୃଷ୍ଟି ଦେବାର କଥା। আর আমার ଗୋଟେ କଥା କହୁଛୁ, ଆମେ ଆମର ପଢଲା ଟାଇମରେ ଆମେ ଗୁରୁକେ ବହୁତ ଦେଖିଲେ ଡରୁଥିଲୁ ଆଜ୍ଞା। ଆଜିକାଲି ତ ଫ୍ୟାନ୍ ବାଗିରେ ଗୁରୁକେ ଲୋକ ଆମର ଯେନ୍ ଛାତ୍ରଛାତ୍ରୀ ମାନେ ଭାଇ ବସଲେ ନ, କିଏ ଗୁରୁ ସାଙ୍ଗେ ସେଲ୍ଫି ନେଇ ପାରେ, ଗୁରୁ ସାଙ୍ଗେ କିଏ ବୁଲିମି ବୋଲିକରି କହୁଛେ। ତ ସମ୍ମାନ ବୋଲିକିନା ଗୁରୁ ଶିଷ୍ୟ ଜିନିଷ ଯୋଉ ଆଉ ନାହିଁ। ନା। ଯୋଉ ପବିତ୍ର ଭଳିଆ ଗୋଟେ ଗୁରୁ ଶିଷ୍ୟ ଭଳିଆ ଆଉ ମାନେ ବହୁତ ପବିତ୍ର ସମ୍ପର୍କ ଆଜ୍ଞା ଗୁରୁ ଶିଷ୍ୟ ପରମ୍ପରାଟା। ମାନେ ଯେନ୍ ଆଉ ଗୁରୁ ମାନେ ଏବେ ବି ଅଛନ୍ ଆଜ୍ଞା, ସେ ଗୁରୁ ମାନେ ଏବେ ବି ଅଛନ୍। ଏଇଟା ହଉଛି ପୁରା ସମାଜର ଦାୟିତ୍ୱ। ତ ଘରେ କଣ କରିହବ ତାହେଲେ? ଘର ସ୍ତରରେ, ପାରିବାରିକ। ପାରିବାରିକ ସ୍ତରରେ ଆଜ୍ଞା, ପରିବାର ଯେନ୍ ତାଙ୍କର ମେମ୍ବର ଅଛନ୍, ଫ୍ୟାମିଲି ମେମ୍ବର ଆଜ୍ଞା, ସେମାନେ ଟିକେ ଦୃଷ୍ଟି ଦେବାର କଥା। ଯେତେବେଳେ ଝିଅ ଆସୁଛି ଘରକେ ପଢି କରି, ସେ ମୋବାଇଲଟା ଧରିକି ତାର ବେଡରୁମ୍ କେ ପଳେଇଗଲା କି ତାର କ୍ୱାର୍ଟର କେ ପଳେଇଗଲା, ତାପରେ ସେ ମୋବାଇଲ ଦେଖିବାରେ ଯେ ବ୍ୟସ୍ତ ରହୁଛି, ମା ବାପା ବି ଟିକେ ଯାଇକରି ପଚରାବାର କଥା ଯେ ତୁ ଆଜି କାଣା ପଢଲୁ, କାଣା କାଣା କରିକରି ଆସିଛୁ। ଟୋଟାଲି ଇନକ୍ୱାରି ଘରର ଲୋକ ବି କରବାର ଦାୟିତ୍ୱ ରହିଲା। ଆମେ ଖାଲି ସରକାର ଉପରେ କି ପ୍ରଶାସନକେ କହିଦେଲେ ବି ନାଇଁ। ପାର୍ଟି ପଲିଟିକ୍ସ ସିନେ କରି କରି ଲାଭ ନାଇଁ ନ। ଆଉ ତା ଫାଷ୍ଟ ସ୍କୁଲ ତ ହଉଛି ଆମ ଘର। କାରଣ ଘରୁ ହିଁ ଜଣେ ମଣିଷ ଆମେ ତ ଶିଖୁ ଷ୍ଟାର୍ଟିଂରେ। ତ ଆମର ବି ଘରେ ଏମିତି ପରିବେଶ କରବା କଥା, ଯେମିତି ଯେମିତି ମିଶିକିନା ଆମେ ଯେମିତି କଥା ହେଇପାରୁଥିମୁ, ପରସ୍ପର ଭିତରେ ଭଲ ବୁଝାମଣା ଥିବା, ପରସ୍ପର ଭିତରେ ଗୋଟେ ସମ୍ମାନ ଥିବା, ତାହେଲେ ଯାଇକି ହେଲେ ଆମେ ସିନା ଶିଖିଲେ ଘରୁ ସମ୍ମାନ ଅଛି ବୋଲି ଆମେ ବାହାରେ ସମ୍ମାନ କରିବୁ। ଆମ ଘରେ ଯଦି ଅସମ୍ମାନରେ ନିଜେ ନିଜେ କଥା ହଉଥିବୁ, ବାପା ମା ନିଜେ ଝଗଡ଼ା ଲାଗୁଥିବେ, ମାଡ଼ ପିଟ ହଉଥିବେ, ସମ୍ମାନ କରୁନଥିବେ, ତ ଆମେ ବି କେନ ଶିଖିବୁ? ଆମକୁ ସବୁ ଲେଭେଲରେ ଟ୍ୟାକେଲ କଲେ ଯାଇକି ଆମେ ସମାଧାନ କରିହେବା। ସେଟା ହଉଛି ପରିବାରରେ ଫାଷ୍ଟ। ତାପରେ ସାମାଜିକ ସ୍ତରରେ, ତାପରେ ହଉଛି ମାନେ ଶିକ୍ଷା ଇଏ ସ୍ତରରେ, ତାପରେ ପ୍ରଶାସନିକ ରାଜନୈତିକ ସ୍ତରରେ। ତାହେଲେ ଆଜ୍ଞା, ଆମେ ତ ଘରୁ ସମ୍ମାନ ପହଲା ଶିଖବାର କଥା ଯେ କାଣା କରବାର କଥା। ଆମର ପରିବାରଟା ଯେନ୍ ଅଛି, ଆମର ପାରିବାରିକ ହିସାବରେ କାଣା କରୁଛୁ ଆମେ? ବାପା ତାଙ୍କର ହିସାବରେ ପଇସା କମେଇ ଗଲେ, ପଇସା ଧରିକରି ଆସିଲେ। ପଇସା ଧରିକରି ଆସିଲା ପରେ କିଏ କାହାର ଲାଗି ନାଇଁନ, ପଚରା ପୁଚରି ନାଇଁ, ଯିଏ ଯାହାର କରୁଛ କର, ପଇସାଟା ଦେଇଦେଲେ, ସେ ତାଙ୍କର ହିସାବରେ ରହିଲେ। ମା ଯେନ୍ଟା ଅଛନ୍, ରୋଷେଇ ବାସ କରି କରି ଝିଅ ମୋବାଇଲ ଦେଖିଲା କି ଟିଭି ଦେଖିଲା, ସେ ଆର୍ କିଏ କାହାର ସାଙ୍ଗେ ଧ୍ୟାନ ନାଇଁ ଦେବାର ଆଜ୍ଞା। ଇ ପ୍ରତି ମୋର କହିବାର ମାନେ ତ ଆମେ କୌଣସି ଲୋକକେ, ରାଜନୀତିକ ଯୋଗେ ବି ଆମେ କାଁ କରି ଦୋଷ ଦେମା, କୌଣସି ରାଜନୀତି ବାଲାକେ କି ସରକାରକେ ବି ସବୁବେଲେ ଆମେ କାଁ କରି ଦାୟୀ କର୍ମା ଆଜ୍ଞା? ପହେଲା ଆମର ପରିବାର ଟିକେ ଏ ପ୍ରତି ଦୃଷ୍ଟି ଦେବାର କଥା। ଅଭିଭାବକ ମାନେ ଯେନ୍ମାନେ ଅଛନ୍ ଆର୍ ଗୁରୁମାନେ ବି ଯେନ୍ମାନେ ଅଛନ୍, ଛାତ୍ରୀ ହଉ କି ଯାହାକେ ହଉ, ଯେନ୍ମାନେ ଖରାପ ନଜରରେ ଯେନ୍ ଦେଖୁଛନ୍, ଏଇ ଏନ୍ତା କାର୍ଯ୍ୟକ୍ରମ ମାନେ କରୁଛନ୍, ଏଥିରୁ ନିବୃତ୍ତ ରହିବାର ଲାଗି ଗୋଟେ କଥା କହିବି ମୁଁ। ଯୋଉ ଦେଖନ୍ତୁ, ଦ୍ରୋଣ ଦେଖନ୍ତୁ, ଭୀଷ୍ମକୁ ଦେଖନ୍ତୁ ଆଜ୍ଞା। ଭୀଷ୍ମ ଦେଖନ୍ତୁ, ଆଉ ଏତେ ଏତେ ବଡ ଯୋଉମାନେ ବି ହେଇଛନ୍ତି, ସେ ଭଲ ଗୁରୁ ଲାଗି ହିଁ ସେ ହେଇଛନ୍ତି। ଦରକାର ଆଜି ସମୟରେ ଖାଲି ମଡର୍ନ ଜ୍ଞାନ ପାଇଲେ କାମ ଦିଏ ନାହିଁ। ସେ ପୁରୁଣା ଯୋଉ ଅଛି, ସେ ମହାଭାରତ ହଉ, ରାମାୟଣ ହଉ, ଏଥିରୁ ବି ଆମକୁ ଟିକେ ଜ୍ଞାନ ନବା କଥା। ଶିଖବାର କଥା, ଗ୍ୟାରେଣ୍ଟି ଆମ ଶିଖବାର ମନ କଥା। ଟିକେ ପବିତ୍ର ଟିକେ ହବ, ନହେଲେ ନିଶ୍ଚୟ ନିଶ୍ଚୟ ଆମେ ନହେଲେ ଏଇଭଳିଆ ସମାଜ ମାନେ ଦିନକୁ ଦିନ ହେଇ ଚାଲିଥିବ, ଆଉ ଜିନିଷ ମାନେ ହଉଥିବ, ଆଉ ଅଶାନ୍ତି ସମାଜରେ ସବୁବେଳେ ଫେଲୁଥିବ। ଠିକ କହିଲେ। ମହାଭାରତ, ରାମାୟଣ ଏଇଟା ହେଲା ଆମର ପରମ୍ପରା, ସଂସ୍କୃତି, କଳା, ଯୋଉ ଯାହା ବି ହଉ, ଏଇଟା ଆମେ ଆମେ ଦେଖବାର ନା ଆଜ୍ଞା, ଏଇଟା ଆମେ ପାଛଲି ଦେଇଛୁ ପୁରା। ଜଣେ ମଣିଷ ଜାଣିପାରବା। ଆଜିକାଲି ସମୟରେ ତ ସେଇ ଜିନିଷ ହିଁ ନାହିଁ। ଭଲ ମନ୍ଦ ବୋଲିକିନା କିଛି ନାହିଁ, ଭାବୁଛନ୍ ପଇସା କମାଇଲେ ଭଲ ହେଇଗଲା। ସେ ସମାଜରେ ସେନ୍ତା ଘଟି ଚାଲୁଛି। ସବୁଆଡୁ କଲେ ଯାଇକି ଆମେ କିଛି କଣ୍ଟ୍ରୋଲ କରିପାରିବୁ, ନହେଲେ ଏମିତି ଜିନିଷ ହଉଥିବ, ଆମକୁ ବାରମ୍ବାର ଶୁଣିବାକୁ ମିଳୁଥିବ, ଆଉ ଆମକୁ ଲାଜରେ ଆମ ମୁଣ୍ଡ ନଇଁ ଯାଉଥିବ, ସମାଜ ଅନୁସାରେ, ରାଜ୍ୟ ଅନୁସାରେ ହଉ। ଆମେ ଆଜି ଆମର କାର୍ଯ୍ୟକ୍ରମକୁ ଶେଷ କରୁଛୁ। ଜୟ ଜଗନ୍ନାଥ। ନମସ୍କାର।